ପ୍ରତିବର୍ଷ ସମୁଦ୍ରରେ ସୃଷ୍ଟି ହେଉଥିବା ବିଭିନ୍ନ ବାତ୍ୟାର ଅଲଗା ଅଲଗା ନାଁ ଶୁଣି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ବାତ୍ୟାର ନାମକରଣ କେମିତି କରାଯାଏ। ବିଗତ ବର୍ଷଗୁଡ଼ିକରେ ହୋଇଥିବା କେତୋଟି ବାତ୍ୟା, ଯଥା ମେଘା, ବୁଲବୁଲ, ହୁଦହୁଦ ଏବଂ ଫାଇଲିନ୍, ଶୁଣିବାକୁ ଭାରି ମିଠା ଲାଗୁଥିଲେ ମଧ୍ୟ ପ୍ରକୃତ ପକ୍ଷେ ଭାରି ଭୟଙ୍କର। ଏଭଳି ବାତ୍ୟାର ନାମ କିଏ ଦିଏ? କେମିତି ଏହି ନାଁ ସବୁ ଚୟନ ହୋଇଥାଏ? ଆତଙ୍କ ସୃଷ୍ଟି କରୁଥିବା ଏହି ସାମୁଦ୍ରିକ ଝଡ଼ ବା ବାତ୍ୟାର ନାମକରଣ ପଛରେ କିଛି ତଥ୍ୟ ରହିଛି। ବିଶେଷ କରି ଅଧିକାଂଶ କ୍ଷେତ୍ରରେ ନାରୀମାନଙ୍କର ନାଁକୁ ନେଇ ସମ୍ଭାବ୍ୟ ବାତ୍ୟାର ନାମକରଣ ହୋଇଛି। ପ୍ରକୃତରେ ଏହି ନାମକରଣ ପ୍ରକ୍ରିୟା ଆଟଲାଣ୍ଟିକ୍ କ୍ଷେତ୍ରରେ ଏକ ବୁଝାମଣାରୁ ଆରମ୍ଭ ହୋଇଥିଲା। 1953 ମସିହା ପର୍ଯ୍ୟନ୍ତ ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ନାମକରଣ କରାଯାଉଥିଲା। ଏହି ହରିକେନ୍ ସେଣ୍ଟର ଏବେ ବି ବାତ୍ୟାର ନାମକରଣ କରିବା ଜାରି ରଖିଛି। ତେବେ 2004 ମସିହା ବେଳକୁ ଅନ୍ତରାଷ୍ଟ୍ରୀୟ ପ୍ୟାନେଲ ଭଙ୍ଗ ହେବା ସହ ପ୍ରତ୍ୟେକ ଦେଶ ନିଜ ନିଜର ବାତ୍ୟାର ନାମକରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ଅନୁସାରେ ଭାରତ ମହାସାଗର କ୍ଷେତ୍ରରେ ଥିବା ଆଠଟି ଦେଶ ମିଶି ସେମାନଙ୍କ କ୍ଷେତ୍ରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ କରିବା ଆରମ୍ଭ କଲେ। ଭାରତ ମହାସାଗର କ୍ଷେତ୍ରଭୁକ୍ତ ଏହି ଦେଶଗୁଡ଼ିକ ହେଲା ବାଂଲାଦେଶ, ଭାରତ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ଶ୍ରୀଲଙ୍କା, ମିଆଁମାର ଏବଂ ଥାଇଲାଣ୍ଡ। ଏହିସବୁ ଦେଶ ପ୍ରତ୍ୟେକ ଆଠଟି ଲେଖାଏଁ, ଏହିପରି ସମୁଦାୟ 64ଟି ସମ୍ଭାବ୍ୟ ବାତ୍ୟାର ନାଁ ସ୍ଥିର କଲେ। ସେହି ଅନୁସାରେ ସମ୍ଭାବ୍ୟ ବାତ୍ୟାର ନାଁ କିଏ ଦେବ, ତାହା ପୂର୍ବ ନିର୍ଦ୍ଧାରିତ ହୋଇଛି। ପୂର୍ବରୁ 1953 ମସିହା ଯାଏଁ କେବଳ ମହିଳାଙ୍କ ନାଁ ଅନୁସାରେ ବାତ୍ୟାର ନାମକରଣ କରାଯାଉଥିଲା। ହେଲେ 1960 ଏବଂ 70 ବେଳକୁ କେତେକ ମହିଳା ସଂଗଠନ ଏହାକୁ ବିରୋଧ କଲେ। ଖାଲି ମହିଳାଙ୍କ ନାଁ ଅନୁସାରେ କାହିଁକି ବାତ୍ୟାର ନାମକରଣ ହେବ, ପୁରୁଷଙ୍କ ନାଁ ଅନୁସାରେ କାହିଁକି ନୁହେଁ, ଏଭଳି ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଫଳରେ 1978 ମସିହା ପରଠାରୁ ପୁରୁଷମାନଙ୍କ ନାଁ ଅନୁସାରେ ମଧ୍ୟ ସମ୍ଭାବ୍ୟ ବାତ୍ୟାର ନାମକରଣ କରାଗଲା। ତେବେ କ୍ୟୁ, ୟୁ, ଏକ୍ସ, ୱାଇ, ଜେଡ୍ ଏହି ପାଞ୍ଚଟି ଇଂରାଜୀ ଅକ୍ଷରକୁ ଛାଡ଼ିଦେଲେ ବାକି ସବୁ ଅକ୍ଷରରେ ବାତ୍ୟାର ନାମ ଦିଆଯାଉଥିଲା। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବା ବିଶ୍ୱ ଜଳବାୟୁ ସଂଗଠନର ନିୟମ ଅନୁସାରେ ବର୍ତ୍ତମାନ ଏହି ସମ୍ଭାବ୍ୟ ବାତ୍ୟାର ନାମକରଣ କରାଯାଉଛି। ଆଟଲାଣ୍ଟିକ୍ ମହାସାଗରରୁ ସୃଷ୍ଟ ଲଘୁଚାପ ଯଦି କାଳକ୍ରମେ ବାତ୍ୟାର ରୂପ ଧାରଣ କରେ, ତେବେ ତାହାକୁ ହରିକେନ୍ କୁହାଯାଏ। ପ୍ରଶାନ୍ତ ମହାସାଗରରୁ ଏହା ସୃଷ୍ଟି ହେଲେ ତାହାକୁ ଟାଇଫନ୍ କୁହାଯାଏ। ଯଦି ଭାରତ ମହାସାଗରରୁ ସୃଷ୍ଟି ହୁଏ, ତେବେ ତାହାକୁ ସାଇକ୍ଲୋନ୍ ବୋଲି କୁହାଯାଉଛି। ଭାରତ ଦେଇଥିବା କେତୋଟି ବାତ୍ୟାର ନାମଗୁଡ଼ିକ ହେଲା ଲେହେର, ମେଘା, ସାଗର ଓ ବାୟୁ। 2012ରେ ହୋଇଥିବା ବାତ୍ୟା ଫାଇଲିନ୍ର ନାମକରଣ ଥାଇଲାଣ୍ଡରୁ ହୋଇଥିଲା। ଆପଣଙ୍କୁ ଲାଗୁଥିବ, ଏତେ ନାଁ ଆସୁଛି କେଉଁଠୁ? ଏହାର ଉତ୍ତର ହେଲା, ନିୟମିତ ଧାରାରେ ସମ୍ଭାବ୍ୟ ବାତ୍ୟାର ନାମକରଣ ପରିବର୍ତ୍ତନ ହୁଏ। ଥରେ ଦିଆଯାଇଥିବା ନାଁକୁ 6 ବର୍ଷ ପରେ ପୁଣି ଥରେ ଦିଆଯାଇପାରିବ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଏହି ନାମର ଏକ ତାଲିକା ପ୍ରସ୍ତୁତ କରିଥିବା ବେଳେ ପ୍ରତି 6 ବର୍ଷ ପରେ ଆବଶ୍ୟକ ସ୍ଥଳେ ନାମ ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ଏହା ଥିଲା ବାତ୍ୟାର ନାମକରଣ ପଛର ପ୍ରକୃତ ରହସ୍ୟ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ନିଶ୍ଚିତ ଲାଇକ୍ କରିବେ ଆଉ ଏଇଭଳିଆ ୟୁଜଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।